ଖୋର୍ଦ୍ଧା ବନଖଣ୍ଡର ଟାଙ୍ଗି ରେଞ୍ଜ ଗୟାବନ୍ଧ ଜଙ୍ଗଲରୁ 17 ଟିକିଆ ହାତୀପଲ ବାହାରି ମଳିପଡ଼ା ଗ୍ରାମ ନିକଟରେ ଥିବା ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ତେବେ ବନ ବିଭାଗର କର୍ମଚାରୀମାନେ ରାତିସାରା ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଥିବା ବେଳେ ଭୋର ସମୟରେ ସେହି ହାତୀପଲ ଗୟାବନ୍ଧ ସର୍ବଣା ହୋଟେଲ ନିକଟରେ 16 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିଥିବା ଦେଖିବାକୁ ମିଳିଥିଲା। ଫଳରେ ହାତୀମାନଙ୍କର ସୁରକ୍ଷା ପାଇଁ କିଛି ସମୟ ଧରି ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଥିଲା। ପରେ ଏହି ହାତୀପଲ ଗୟାବନ୍ଧ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିବା ବନ କର୍ମଚାରୀଙ୍କଠାରୁ ସୂଚନା ମିଳିଛି। ସେପଟେ ଏହି ହାତୀପଲରେ 3ଟି ଦନ୍ତା, 8ଟି ମାଈ ହାତୀ ଓ 6ଟି ଛୁଆ ହାତୀ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।